ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁରଠାରେ ଶାନ୍ତି ଶୃଙ୍ଖଳାର ସହ 97ତମ ଦୋଳ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନ ଦେଖିବାକୁ ଆଖପାଖ ଅଞ୍ଚଳରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ବେଳେ ହରିଦାସପୁର ମିଳନ କମିଟି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ପ୍ରଥମେ ହରିଦାସପୁର ଥାନି ବିମାନ ବାଜା ବାଣ ରୋଷଣୀ କରି ମେଲଣ ପଡ଼ିଆକୁ ଆସିଥିବା ବେଳେ ଅନ୍ୟ ବିମାନମାନଙ୍କ ମଧ୍ୟରେ ଥିଲେ ଶ୍ରୀମନ୍ତପୁର ବିମାନ, ବାଜିଟାଙ୍ଗି ବିମାନ, କୋହ୍ଲା ବିମାନ, ଭୂଷିଣ୍ଡିପୁର ବିମାନ, ବାଲିଘରି ବିମାନ ଆଦି ବିମାନ ବାଜା ବାଣ ରୋଷଣୀ କରି ମେଳଣ ପଡ଼ିଆକୁ ଆସିଥିଲେ। ଏହା ଏକ ଭାଇଚାରାର ପର୍ବ ବୋଲି ସମସ୍ତେ କହୁଥିବା ବେଳେ ମେଳଣ କମିଟିର ସମସ୍ତ ସଦସ୍ୟ ଏକ ପ୍ରକାର ଡ୍ରେସ୍ କୋଡ୍ ବ୍ୟବହାର କରିଥିବାର ଦେଖାଯାଇଥିଲା। ଯୁବଜ୍ୟୋତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଇଁ ଦହି ସର୍ବତ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଏହି ମିଳନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ସଭାପତି କୁଞ୍ଜ ବିଶ୍ୱାଳ, ସରପଞ୍ଚ ବିକ୍ରମ ବିଶ୍ୱାଳ, ଅଧୀର ଭଦ୍ର, ରୂପେଶ ଭଦ୍ର, ବିଦ୍ୟାଧର ଦାସ, ଅଶୋକ ସାହୁ, ମନୋରଞ୍ଜନ ସାହୁ ଓ ବିକାଶ ଶତପଥୀ। ଶେଷରେ ସବୁ ବିମାନକୁ ନୀତିକ୍ରାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ବିଦାକି ଦିଆଯାଇଥିଲା। ମେଳନ କମିଟିର ସମସ୍ତ ସଦସ୍ୟ ଆନନ୍ଦରେ ପରସ୍ପର ଭିତରେ ଅବିର ବଳାବଳି ହୋଇ ନୃତ୍ୟ କରୁଥିବାର ଦେଖାଯାଇଥିଲା। ବେଶଭୂଷା ଏବଂ ମେଳନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ, ତାହା ଏକ ନିଆରା ପଦକ୍ଷେପ, ଯାହାକି ବହୁତ ସୁନ୍ଦର ଭାବରେ ସେମାନେ ମେଳନ ପରିଚାଳନା କରନ୍ତି, କ'ଣ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା କରନ୍ତି। ପ୍ରତ୍ୟେକ ବିମାନ ପାଇଁ ତାଙ୍କର ନୀତିନିୟମ ଅନୁସାରେ ନୀତିକାନ୍ତିରେ ଯାହାକି ତାଙ୍କୁ ଭୋଗରାଗର ବ୍ୟବସ୍ଥା ରହିଛି, ସବୁ ଆମର ଏ ଗ୍ରାମର ଯେଉଁମାନେ ଅଛନ୍ତି କି ମୁଖ୍ୟ ପୂଜକ କମଳଚନ୍ଦ୍ର ଶତପଥୀ ସେମାନେ ଆସନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମେମାନେ ସମସ୍ତେ ସହଯୋଗରେ ତାଙ୍କର ଭୋଗରାଗ ହେବା କଥା ନୀତିକାନ୍ତି ହିସାବରେ କରାଯାଏ। ରାଧାକୃଷ୍ଣ ଯେଉଁ ମେଳନ ଯେଉଁ ଚାଲିଛି, ଦୀର୍ଘ 97 ବର୍ଷ ହେଲା ଏ ମେଳନ ଚାଲୁ ରହିଛି। ଆମ ପୂର୍ବପୁରୁଷମାନେ ଏ ମେଳନକୁ ଗଢ଼ି ଉଠିଥିଲେ, ତାକୁ ଆମେ ସୁଚାରୁ ରୂପେ ତୁଲାଇବା ପାଇଁ ଆମର ଯୁବ ସଂଗଠନ ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କର ଗୋଟେ ପ୍ରକାର ଡ୍ରେସ୍ କୋଡ଼ ଆମେ କରିଛୁ। ସମସ୍ତେ ଏକତ୍ରିତ ହୋଇ ଆମ ମେଳନ କିଭଳି ଶାନ୍ତି ଶୃଙ୍ଖଳା ସହିତ ହେବ, ଯେଉଁ ଭଦ୍ର ବ୍ୟକ୍ତିମାନେ ଆସୁଛନ୍ତି ସେମାନେ କେତେ ଶୃଙ୍ଖଳିତ ଭାବରେ ଯିବେ, ସେ କାମ ପାଇଁ ଆମ ଭଲଣ୍ଟିୟର ଭାଇମାନଙ୍କୁ ପିଲାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସୁଚାରୁ ରୂପେ ତୁଲୁ। ଆଜି 6 ଖଣ୍ଡ ବିମାନ ଆମ ମେଳନରେ ଯୋଗ ଦେଇଛନ୍ତି। ବହୁତ ସେମାନେ ହେଉଛନ୍ତି ହରିଆ ବିମାନ, ସେମାନେ ବିମାନ ବିଭିନ୍ନ ଜାଗାକୁ ମେଳଣ କରିବାକୁ ଯାଇଛନ୍ତି। ଏଠି ଆମର ହରଦାସପୁର ମେଳଣ ଏକ ନିଆରା ମେଳଣ, ଏହା ଦେହରେ ଭାଇଚାରା ନେଇକି ସମସ୍ତେ ଏକତ୍ରିତ ହୁଅନ୍ତି। 97 ବର୍ଷ ହୋଇଗଲା। ଧର୍ମଶାଳାରୁ ପ୍ରଫୁଲ୍ଲ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।